ये तो मैं भाई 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 बोली कहवाक लज्जा लगुनि अफिसर बाबू तुम नमरी बंचिछ केमिति न चिन्हिबार अभिनय करुछ ता छड़ा मते देखि आश्चर्य ହେଇଗଲ ଯେ आश्चर्य हेली एइथिबाई जे तुम नमरी बंचिछ केमिति काई किना तुम मरि जाइछ ता प्रतिबदଳରେ मते चाकरी पारुछु सुमित्री हां मु कहि पारुछि तुम मरि जाइछ ता प्रतिबदଳରେ मु चाकरी पाइछि जदि रेलवे डिपार्टमेंट जाने आपण तुम बंचिछ बोली ताहले मो चाकरी तो चली जीवो मो स्त्री का भी मते छाड़ी चली जीवो तुम कोन सही करिवो बारे बाबा मोका करो प्रतिदान को ठीक नहीं छु अरे तो दे असुत हैला धरा श्रावण महिला ବର୍ଷା ବିଜୁଳି ଘଡ଼ଘଡ଼ି ତୁହାକୁ ବର୍ଷା ରାତିରେ କାନ୍ଧରେ ପକେଇ ତତେ ଡାକ୍ତର ବାବୁଙ୍କ ପାଖକୁ ନେଇଗଲି ଆରେ ଡାକ୍ତର ବାବୁଙ୍କ ବୁଢ଼ା ହାତ ଧରି କେତେ ନେଇ ଆଇଲି ନିଜ ଦ୍ୱାରା ରକ୍ତ ନିଗାଡ଼ି ମୁଁ ତତେ ବଞ୍ଚେଇଥିଲି अरे तुम्हें बनेड़े बकड़े बकड़े ହେଇଥିଲ बापा मां चली गले अरे तोरे बापा ममतारे मां होई मु तमको मଣିଷ କରିଥିଲି निज न खाई न पी तम मरा बड़ा କରିଥିଲି ଜାଣା ଲାଗିଗଲା ଉଡ଼ା ଶିଖିଲା ଏ ପୁରୁଣା ବସା ବୁଢ଼ା ଚଢ଼ାଇ କଥା କି ମନେ ପଡ଼ିବ ठीक करिछि सबु भाई माने जहा करंती तमे मोबाइल से ठीक करिछो किछ तो अधिका करिनो ओ सुनो मो पाठो बबड़ केते टका दाम खर्च करिछो तमे एके अपेक्षा करो मु नै आसुछि पाठोड़ा बाबा तो कष्ट अरे बरोड़ा करी पारिबु 30 ବର୍ଷର ମୂଲ୍ୟକୁ ତୁ ସୁଝି ପାରିବୁ ଆରେ ସମାନ ଟଙ୍କା ଦେଲେ ତୁ କେବେ ବି ସୁଝି ପାରିବୁନି ଆରେ ମମତାର ମୂଲ୍ୟକୁ ତୁ ଟଙ୍କା ସହିତ ତୁଳନା କରୁଛୁ କେବେ ବି ସୁଝି ପାରିବୁନି
କିଛି ବର୍ଷର ବୁଲାକୁ ମୁଁ ସୁଧ ମୂଳ ଖାଇବାକୁ ନ ମିଳିଲେ ଦୁଆର ଦୁଆର ଯାଇ ଭିକ ମାଗିବୁ ଯଦି ଭିକ ଦଶ ଟଙ୍କାରେ ବିଷ ଆଣି ଆମେ 2 ଥର ଖାଇଦେବୁ ହେଲେ ତୋଠାରୁ ଟଙ୍କା ନେବି ରଖୁନୁ ଆରେ ନେ ଆରେ ତୋ ଟଙ୍କା ନେ ଆରେ ନେ ମୁଁ କିଛି ଜାଣିନି ଏ ଲୋକଟା ଟଙ୍କା ଚୋରି କରୁଥିଲା ବାବୁ ନାଇଁ ବାବୁ ଆଣି ନାଇଁ ବାବୁ ମିଛ କହୁଛନ୍ତି ମୋ ଚୋର ନୁହେଁ ବାବୁ जते मारी लगी है पीछे की घाटी पीछे एटा होची गरीब मानक पीटी तुम बड़ी बड़ लोक कथारू माड़ खाइबा पाई जन्म अबे तोटा कोथला तो बोले भिखारी बनी हां तो दंडाला भिखारी वसर सजनी समिति तोड़ काम कर एटा तो भिखारी वसर सजनी आ समाज लोग रे आ केही का घर चोरी करबा तो सास करबी मो भीतर जता में लिए ମୁଁ ପାରିବିନି मत भिखारी सजाई दियो बाबू मत भिखारी सजाई दियो समिति तुम्हारे काम कर चोका लगने तबे कर पकी आ खंडिया पसना हाथ धरि दियो चाल घर संदर्भ से भिक्क लागो समिति घर कोछि आ खरो ମୁଁ ପାରିବିନି पानीर छाई आकाशरे देखाଯାଏ ଏବେ କୋ ଜତମଳା ପକା आकाशरे छाई पानीरे देखाଯାଏ ନାହିଁ समिति ता নহলে আইটা কোন শোন করে দেবে ଆଜି ଭିକାରୀ ଭାଇ ପାଣିର ଛାଇ ଆକାଶରେ ଦେଖାଗଲା ଆମ ଗରିବ ମାନଙ୍କର ଭାଗ୍ୟ ବଡ଼ ଲୋକଙ୍କ ହାତରେ ଅପେକ୍ଷା କରିବାକୁ ହବ କାହିଁକି ନା ଏଠି ପରା ମୋ ପାଇଁ ସୁଖ ନିହାକୁ ଦୁଃଖ ଦସର ଭାଇ କିଏ ହୁଏ ନୋଚି ଇତର ସାଇବି କିଏ ପାଖସି
ঝাঞ্জକୁ ଏମିତି କାଇଦାରେ ବଜେଇଲି ଯେ ଯଶୋବନ୍ତ ରାୟ ପରିବାରଟା ବର୍ବାଦ ହୋଇଗଲା। ମହାଭାରତର ଶକୁନି ଠାରୁ ମୋ କରାମତି ବଳିଗଲା। ଶକୁନି ଯେମିତି କଷା କାଠିର କମାଲ ନୁହେଁ, ସରୁ ବଂଶକୁ ନଷ୍ଟ କରିଦେଲା, ଠିକ୍ ସେମିତି ମୁଁ ଏ ଯଶୋବନ୍ତ ରାୟ ପାଖରେ ରହି ରାୟ ପରିବାରଟାକୁ ଧ୍ୱଂସ କରିଦେବି। ଧାନ ମହାଶୟ ବନ୍ୟା ଗଲା, କାହ୍ନା ଗଲା, ଯଶୋବନ୍ତ ରାୟ ପରିବାରଟାକୁ ଧ୍ୱଂସ କରିଦେବି। ଦରକାର ପଡ଼ିଲେ ଡ୍ରଗ୍ସ ଦେଇ ଅହଙ୍କାରଟାକୁ ବି ହଟେଇ ଦେବି। ଆଉ ଯଦି ମୋ ଭଉଣୀ ପ୍ରତିବାଦ କରେ ତାର ବି ଝାଞ୍ଜ ବଜେଇ ଦେବି। ଓ ଧାନ ମହାଶୟ ତମର କଣ କିଛି କାମ ଧନ୍ଦା ନାହିଁ? ପର ଘର ଭାଙ୍ଗିବା ତମର ଦିନ ରାତ ସେଇ ଚକ୍ରାନ୍ତ ଚାଲିଛି। ପ୍ରକୃତରେ ତମେ ଯେ ଗୋଟେ ବେଇମା। ଶଳା ଶଳା ନ କହି ତ ବେଶୀ କଥା କହୁଛୁ ବେ। କିରେ ଶଳା ଚାକର ବାକର ଲୋକ, ଶଳା ଯେତିକିର ଲୋକ ସେତିକିରେ ରହ। ଶଳା ଅଧିକା କଣ କଥାବାର୍ତ୍ତା କରୁଛୁ ରେ? ଆରେ ମୁଁ 30 ବର୍ଷ ହେଲା ଏ ଘରର ନିମନ୍ତ୍ରଣ ଖାଇଛି। ବାସିଗଲା ସେଇଠୁ। ଏ ଘରର ଅନିଷ୍ଟ କେବେ କରିପାରିବିନି। ଆଉ ଯଦି କେହି ଅନିଷ୍ଟ କରିବାକୁ ଚାହେଁ ମୁଁ ତାକୁ କେବେ ବି ଜାଣିବିନି। କିରେ ସତୁରା ସତୁ ଆରେ ସତୁରା କିରେ ଶଳାଟି ତୁଇ ପରା କାଲା ଥିଲୁ। କାଲା କଣ କ୍ଲିୟର ଶୁଭିଲାଣି? ଅୟୋ ଝାଞ୍ଜ ବାବୁ ହଁ, ପ୍ରକୃତରେ କାଲା ନଥିଲି। ଆଉ ସେଇଟା ଥିଲା ମୋର ଗୋଟେ ଅଭିନୟ। ଆହା, ମନେ ରଖ ଝାଞ୍ଜ ବାବୁ, ହଁ, ଜୀବନରେ କିଛି ଭଲ କାମ କର ହଁ, ଯଦି ସଂସାରରୁ ମୁକ୍ତି ପାଇବୁ। ଆଚ୍ଛା, ତା ନହେଲେ ହଁ, ତୋ ବଂଶରେ ପାଣି ଦବାକୁ କେହି ରହିବେନି। ଯା ଶଳା ଇରେ ହେଇ ଏଇ ଶଳାଟି ମୁଣ୍ଡ ଟେକିଲାଣି। ଠିକ ଅଛି, ସମୟ ସୁବିଧା ଦେଖି ଏ ଶଳାଟାର ଝାଞ୍ଜ ବଜେଇ ଦବା। ইন্সপেক্টর ମୋ ଦେହରେ ଜଖମ ଲଗେଇ ବିରାଟ ବଡ ଭୁଲ କରିଦେଲୁ। ଏ ଅହଙ୍କାର କାଳେ ହଉଛି ଗୋଟେ ଗାଈର ବାଘ ସଂସାରୁ ଭିଡିବ ତ ସିଧା ଖାଇଯିବୁ। अबे चुप! गायला बागକୁ ଜବତ କରିବା ପାଇଁ ମୋ ପାଖେ ଇଲେକ୍ଟ୍ରିକ ଅର୍ଡର ଅଛି। ବେଶୀ ଆବାଜ କରିବୁ ତ ତୋର ବିଚ ରାସ୍ତାରେ ଇନକାଉଣ୍ଟର କରିଦେବି। এই ইন্সপেক্টর ଏ ପୁଲିସ ବାବୁ, ପିଠିକେ କଣ କାଠ ନଉଛ? ନାଇଁ ଜାଣିଛ ସେ କିଏ? ଓ କେତେ ମିନିଷ୍ଟର ହଉ ଦୋଷ କରିଛି ମାନେ ଦଣ୍ଡ ପାଇବ। ଆଇନ ଆଗେ କେହି ବାଦ ଯିବେନି। ତୋଳା ଜୋର ବ୍ୟବହାର କରି ସମାଜକୁ ବିଷାଦ କରିସାରିଲନେ। ବେଶୀ କଥା କହିବ ତମକୁ ବି ଅନ୍ଧାର କରିଦେବି। ମତେ ଅନ୍ଦର କରିଦବ? ନାଇଁ ତମର ତ ଭାରି ସାହସ। ମତେ ଅନ୍ଦର କଲ? ଓ ଶରାବ! ଇନ୍ସପେକ୍ଟର କୁଲ୍ଲୋ ଅତ୍ୟଧିକ ରାଗିବାଟା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଇନ୍ସପେକ୍ଟର ତୁ ଭାବିଛୁ ଅହଙ୍କାରଟାକୁ ତୁ ବାନ୍ଧି ଏମିତି ଗড়େଇବୁ? ଶୁଣ, ସମୁଦ୍ର ମଝିରେ ଘର କରି তুমি মাছ সহিত পাত কলে পরিণামটা ভয়ঙ্কর হবে। ଏ ପୁଲିସ ବାଲା ଇନ୍ଦ୍ରତନ୍ତ୍ର ମାନୁନି। গোটে কাম কর, ଆମ ଭିତରେ ଗୋଟାଏ କମ୍ପ୍ରମାଇଜ କରିଦେ। ଚାଲ ବାବା 50-50 तो ମୁଁ ସେମିତିକା ପୋଲିସ ଅଫିସର ନୁହଁ। ଅହଙ୍କାର ରାୟକୁ ସାହାଯ୍ୟ କରିବୁ ଆମେ ତୁମ ଦିଜଣଙ୍କୁ ବି ଆରେଷ୍ଟ କରିପାରେ। ইন্সপেক্টর এই যে থানা সময় আদা নহে
ବାତେରା ତମମାନଙ୍କୁ କେମିତି ସାଇଜ୍ କରିବା ପାଇଁ ସରକାର ମତେ ପାଣି ଦେଇଛି ଆଚ୍ଛା। ପୁରା ସାଇଜ୍ କରିଦେବି ଚୁପ୍ ଏ ଥାନାକୁ ଅନେକ ପୁଲିସ ଅଫିସର ଆସିଛନ୍ତି ସମସ୍ତେ ମୋ ସାଥିରେ ଗୋଟାଏ ସାଲିସ କରନ୍ତୁ ହେଲେ ତୁ ତ ଭଲ କହିଲ ଏ ସହରକୁ ଆଗରୁ ଅନେକ ପୋଲିସ ଆସୁଛନ୍ତି ଆଚ୍ଛା। ହେଲେ ଆମ ଭଳି ପୋଲିସ ପାଇଁ ସହରକୁ ଆସିନାହାନ୍ତି କାରଣ ମୋ ପାଖେ ଖାକି ବଧୁ ମୁଁ ଅମର୍ଜା କରିପାରେ ନାହିଁ ହେଲେ ମୋ ପାଖରେ ଅଛି ଅବତାର ପେନ୍ ପେପର ଏ ନାଇଁ ସତ ଭଲ ଭାବରେ ଦେଖିଦେ ଆଉ ମୋ ଅନ୍ତରଟାକୁ ଛାଡ଼ିଦେ ମୋତେ ପିଟିବ ହାଁ? ଆଉ ଯଦି এই ঘটনার পুনরাবৃত্তি হুয়ে ବୋଲୁନୁ ଠିକ ଅଛି ଆଚ୍ଛା। ଆଜି କରି ଖୋଲାସ ହେଇଯାଉ ଆଚ୍ଛା। ସମୟ ଆସିବ ତମମାନଙ୍କୁ କେହି ରକ୍ଷା କରିପାରିବେ ନାହିଁ ମୁଁ ଶଙ୍କର ଟିକେ ନକଟ ଫୁଲ ବାତେର ভুল করুন ইন্সপেক্টর এই অহংকার রায় ধরে জখম গুড়াক দেই বহুত বড় ভুল করু এই অহংকার রায় ধরে যেতে পর্যন্ত জখম গুড়াক থিব সে প্রতিশোধ নিয়ারে জলুথিব অহংকার রায় অহংকার নিয়ারে চালু করি বাউন্স করে দেবে বাউন্স তো ঝান্ড বসেই আজ মো পাখে সময় কম শোণ আজ মোর দীর্ঘদিনের প্রতীক্ষা অংশ ঘটিব କିରେ ସେ ଭାଗ ତ ମୋର ନାହିଁ ତୁ ଗୋଟେ କାମ କର ପୁରା ମତେ ମାକଣ୍ଡିଆ ବସେ তুই সতী বুড়া হন্ডা হলুনি তোরা বাଳ চুটি পাচি গলানি যা কলর গলুনি তোর মারকন্ডি তা ছড়া শীতলপুর মন্দিরে মারকଣ୍ଡର କିଛି ଅସୁବିଧା ନାହିଁ ମନ୍ଦିର ବାହାଘର ବାପ ମାରକଣ୍ଡିଆ ଦରକାର ନାହିଁ ମୁଁ ନିଜେ ବାହାରି କରିବି ଚଉଠି ଏ ତୋର ସିନା ସେ ଭାଗ ଅଛି ହେଲେ ମୋର ଦରକାର ମୁଁ ଟିକେ ବେଦିରେ ବସି ତୋ ସହିତ ବାହା ହେଇଯାଇଥିଲି চলা বেটিরে বইবি ছাড়ে শোনু বাচ্চা বাজিলানি যে শোলা বাবুল পরে গলে মোর বি খাই আসি নাহি শোলাকর কাণ্ড জ্ঞান বলি নাহি দিন যাক কিছু খাইনি তন্তি ভারি শুকি সাইলানি রে গলো টিকে পানি টিকে আনিবু ର ତୁ ଠିଆ ହେଇରା ମୁଁ ଧରିକି ନବୁ বেশি আইবু দেরি করিবুনি পরে গলো এ গন্টি এই এ সামদর সামু বলি পড়ে লাগা তুই কি লাইনে বটাই এটা সলা কোয়া গলো এ সলা পক্কা নগুরা সলা দৌড়ালো নগুরা উঠবো সলা বম্বেরু আইছি পুরা এটা রস্তি যাଉଛି কি ଆଉ এ গন্টি গন্টি কি রে আইলু রে এতে কেন না রহুଛୁ রে কিরে সলা রস্তি ছুটি খাইলানি রহ কিরে রাসর মত Dia boleh dunia hati, hati boleh buka. Mau nak kau hidup ini? Saya mau beranda jadi sih. Bapak dia nak tu deh. Kau bilang kau, kau tu aja. Orang jauh kau deh. বঢ়িয়া লাগিলা কিরা ঘন্টি মতে কোন সব দি টাকু সুদি ଦିଟା କଣ ଚାରିଟା ଦେଖାଛୁ কোন মন রাডিয়া বুলাই বুলাই দৌছিল মতে কি জকিয়া সডে মু বাহাগর আইবা কইছিলি দি ଶଳା ଅରିଜିନାଲ ଜିନିଷ ଦେଇଛି এ মতে নিক মন নিদ লাগি ভাই
ବାହାଘର ହବା ସ୍ୱପ୍ନ ଦେଖୁଥା ମୁଁ ଶଳା ଘଣ୍ଟିକି ବାହା ହେଇଯାଉ ଏ ଘଣ୍ଟି ଭାଇ ସବୁ ରେଡିଟି ସବୁ ରେଡି କରିବି ଏଇଠି ମୋର ତ ତିନିଟା କଥା ପୁରା ହେଇଯାଉଛି ଆଉ ସଦାବେଳେ ତୋର କଣ ଖାଲି ହେଇଯାଉଛି ଆଇ ଛାତି ଭିତରେ କଣ ହେଇଯାଉଛି ଆଉ ଏ ଦେହ ଭିତରେ ବି କଣ ହେଇଯାଉଛି ନାଇଁ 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 ଆଉ ସେ କଥା କହିପାରିବି ଚୁପ୍ ଶଳା ସଦାବେଳେ ଖାଲି ତୋର ହେଇଯାଉ ଗୋଟେ କାମ କର କଣ ଏ ଶଳା ଝାଣ୍ଡ ଉଠିବା ପୂର୍ବରୁ ହଁ ଚାଲ ଆମେ ଚୌଥି କରିଦେବା ଗାଡି କରିଦେବା ନା ଶଳା ବାହା ହେଇଯିବା ସତେ ନା କଣ ବା ନା ବାହାଘର ପୂର୍ବରୁ ହଁ। ଶଳା ଝାଣ୍ଡଟା ଉଠିକି ବେଶ ତା ପୂର୍ବରୁ ଏ ଶଳା କପଡ଼ା ପତ୍ର ବାକା ଶଳା ଭଙ୍ଗା କଥା ଦିଜଣ ବାହା ହେଇଯିବା ଏ ମା ମୋର ତ ଖାଲି ତିନିଟା କଥା ହେଇଯାଉଛି ଆଉ ତୋର ଖାଲି ସଦାବେଳେ ହେଇଯାଉଛି ଇଆଡେ ଆଉ ଉଠିଯିବ ଜାଣିଛନ୍ତି ଜଲ୍ଦି ଜଲ୍ଦି ଯାହା ଯାହା କରିବ ସବାଇବାନୁ ସଦାବେଳେ ତୋର ଖାଲି ହେଇଯାଉଛି ଜଲ୍ଦି ଜଲ୍ଦି ସିଏ ଉଠିଗଲେ ନା ସବୁ ବିଗିଡି ଏତେ ଦିନିକେ ମୋ ସ୍ୱପ୍ନ ପୁରା ଘଣ୍ଟି ଭାଇ ମୋ ନାତି ନିଅଡୁ କଣ ହେଇଯାଉଛି ହେଇଯାଉଛି ନା କଣ ମୋର ପା ବହି ଯାଉଛି ଶଳା ଇଲା ଆଉ ଟିକେ ଅପେକ୍ଷା କର ମୋର ଝାଳ ବହି ଯାଉଛି ନା ଆଜି ଚୌଥିଟା କରିବ ଆଉ ଜଲ୍ଦି ଜଲ୍ଦି କର ଡେରି କାହିଁ କରୁଛୁ କହିଲା ଆସ ଆଜି ଚୌଥି ତମକୁ ସୂର୍ଯ୍ୟ ବୁଡ଼ିକି ମୁଁ ସରେ କହିଥିଲି ଅବସ୍ଥା ମୋ ପାଇଜାମା କାହିଁ କୁର୍ତ୍ତା ଆଉ ମୋ ମାଳ ନା ଏ ଶଳା ଘଣ୍ଟି ନେଇଯିବ ଆଉ ନା ଶଳା ବମ୍ବେରୁ ଆଇଛି ତ ଶଳା ତ ସୁନା ଚେନ୍ ପିନ୍ଧିଛି ଆଉ ଡାଇମଣ୍ଡ ରିଙ୍ଗ ଶଳାକୁ ରସି ଯାଇଛି ଏ ଘଣ୍ଟ ଆଉ ଏ ଘଣ୍ଟ ମତେ ତମେ ଦେଲ ଧୋକା ସୁନାଟା ଧକିକିରେ ଦେଖା ଦେଇଦେଲ ଟୋଲା ଟିକେ ଛି ଟିକେ ଚାକିছিল Cheer, cheer, cheer,
संग है बकल गजल नहीं भंजर नहीं भारत के नियम करी आज के होना मोहला में ଭଲ ଲାଗିବ हबो माने पार्टी हबो आ मेजरटा उर्वशी आ आइसना ସାବାରାଣେ ଦେଖାଉଛି ନା କଣ ଶଙ୍କର ବାବୁ ଡାକ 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 ଏଇଠି କାମଟା ସାରିଦବା ए रिक्शावाला अबे रिक्शावाला ये तो सुन अबे सुन ଯାଉଛି ବାବୁ କଣ ହେଲା ବାବୁ सुन तू ए आकाशने आम लोक बस स्टाण्ड अच्छी से छाड़ी दे आसु ହେଲେ ବାବୁ ଆପଣଙ୍କ ମାନଙ୍କ ଭିତରୁ କେହି ତ ଜଣେ ଆସ ଚୁପ୍ ଏବେ ଆମ ଲୋକ ସେଇଠି ଥିବେ এই আটাশটা সেইଠି ତ ବେଶୀ କଣ ବୁଝିଲେ ହେଲେ ବାବୁ ଏ ଆକାଶ ଭିତରେ କଣ ଅଛି ରମେଶ ଦରକାର ଅଛି ବାବୁ କଣ ଅଛି
ଶୁଣୁ ଯଦି ଆକାଶରେ କ'ଣ ଅଛି ମୁଁ ତୋତେ କହିବି ତାହେଲେ ଆକାଶରେ ତୁ ଏଠି କ'ଣ ଠିକ୍ ଜାଗା ତାହେଲେ ଶୁଣ ଏ ଆକାଶରେ ବ୍ରାଉନ୍ ସୁଗାର ନାଇଁ ବାବୁ ନାଇଁ ମୁଁ ଏତେ ବଡ଼ ସର୍ବନାଶ କରିପାରିବିନି अबे सुनो उल्पोत लोगो ଏ ଆକାଶଟାକୁ ନେଇକି ମୁଁ ପୋଲିସ ଷ୍ଟେସନ ଯିବି କ'ଣ କହିଲୁ ପୋଲିସ ଷ୍ଟେସନ ହଁ ପୋଲିସ ଷ୍ଟେସନ नहीं ए अंकल ए सुनता सब कथा जानी सारी ए सुनता अक्की दीटा तारी दे ସତରେ ନବୁ ଏଟା ମୁଁ ଡରୁନ ନାଇଁ ବାବୁ ମତେ ଛାଡ଼ି ଦିଅ ମୁଁ କାହାରିକୁ କିଛି ବି ଜଣେଇବିନି ଛାଡ଼ି ଦିଅ ମତେ ନାଇଁ सुन तो ते छाड़ी दे भी तू सब पुलिस से को नहीं ए अंकल क्या तो दूसरा की ବାରମ୍ବାର ମୁଁ ତାଙ୍କୁ ମନା କରୁଛି ହେଲେ ମୋ କଥା କ'ଣ ଶୁଣିଲେ ମୋ ମନକୁ କାହିଁକି ପାପ ଛୁଉଁଛି ତାଙ୍କର କିଛି ଅସୁବିଧା ହେଇନି ତ ଏଲି ତମର କିଛି ହେଇନି ତ ଆରେ ତମେ କିଛି କହୁନ କାହିଁକି ଆରେ କିଛି ହେଇନି ତ ଆରେ ଏସବୁ କ'ଣ ହେଇଛି ତମର ଦିନ ହେଲା ପିଲାଟା ଦେଖି ନଥିଲା ତାକୁ ଦେଖା ଦେଲି ସେ ମତେ ବହୁତ ଚର୍ଚ୍ଚା କରିଛି ଏଇ ଦେଖ କେମିତି ସାର୍ଟ ପ୍ୟାଣ୍ଟ ପିନ୍ଧାଇ ଦେଇଛି ନୁହେଁ କାଦବିନି দুনিয়াটা বড় বিচিত্র কাদবিনি ঋতু বদলিলা ভଳିଆ ମଣିଷ ଗୁଡାକ କେମିତି ବଦଳି ଯାଉଛି ଆରେ ତମେ ପରା କହୁଥିଲ ଆମର ପୁଅ ଝିଅ କଣ ହେବ এই সৌভাগ্য সমিতি হউଛନ୍ତି ଆମ ପୁଅ ଝିଅ সঠিক পুরস্কার ଦେଇଦେଲେ କାଦବିନି ଠିକ ପୁରସ୍କାର ଦେଇଦେଲେ ଆଜି ମୁଁ ସେମାନଙ୍କ ପାଇଁ ବାଞ୍ଛ ହେଇଯାଇଛି ଆରେ ତମର କାଦ ଯାହା ପାଇଁ ମୁଁ ବଞ୍ଚି ଥାଉ ଥାଉ ଜିଅନ୍ତା ବ୍ୟକ୍ତ ହେଇଗଲି ଆଉ ସେଦିନ ସେଇ ଆକ୍ସିଡେଣ୍ଟରେ ପରେ ମଲା ଲୋକର ଦେହରୁ ସାର୍ଟ ଖୋଲି ଆଉ ତା ସାର୍ଟକୁ ମୁଁ ପିନ୍ଧି ଜିଅନ୍ତା ଶବ ପାଲଟି ଗଲି ଆଉ ତମେ ସଧବାରୁ ବିଧବା ହେଇଗଲ ଆଉ ସେଇ ଭାଇଟା ସେଇ ଭାଇଟା
ବଞ୍ଚି ଯାଉ ଯାଉ ମାରିଦେଲା କିନ୍ତୁ ମୁଁ ବୁଝିପାରୁନି ଆମର ଏମିତି କଣ ଭୁଲ ରହିଗଲା ଯେ ସେମାନେ ଆମକୁ ଭୁଲ ବୁଝି ଆମକୁ ଛାଡି ଚାଲିଗଲେ। ମୁଁ ଭାବୁଛି ମଣିଷ କରି ଗଢି ତୋଳିବାରେ କୋଉଠି ତ୍ରୁଟି ରହିଗଲା, ଉଡିଗଲେ, ଡେଣା ଲାଗିଗଲା, ଉଡା ଶିଖିଗଲେ, ଡେଣା ଛାଡି ଉଡିଗଲେ। ପୁରୁଣା ବର୍ଷା ଚଢେଇ କଥା କି ଚିନ୍ତା କରିବେ ତୁମେ ପଟା କହୁଥିଲ ନା ଭାଇ ଆଗକୁ ସୂର୍ଯ୍ୟ ଉଡ଼ିଲା ତେନ୍ଦୁରା ପାଟିଲା ହେଲେ ସୁଖ କାଇଁ মেচা মেচা দুঃখ পরস্ত পরস্ত নির্যাতনা কাইকিনা এটি পরা আম পাই সুখ নিয়ন্ত্রণକୁ দুঃখ এইটা কোন ধর্মরাজ পরিচয়? এইটা হচ্ছে ধর্মরাজ পরিচার ঘর ভাই তুমি সৌভাগ্য ସୌଭାଗ୍ୟ ସୌଭାଗ୍ୟର ଘର ହେଇଛି ବାବୁ ଆପଣଙ୍କ ଭାଇର ଦିଟା ଯାକ ଆଖି ନଷ୍ଟ ହେଇଯାଇଛି। ସୌଭାଗ୍ୟ ତମେ କାହିଁକି ମତେ ଛାଡ଼ିକି ଚାଲି ଯାଉଥିଲ? ତମର ତ ଆଖି ନାହିଁ, ତମ ଭାଇକୁ କେମିତି ଦେଖିବ? ସୌଭାଗ୍ୟ ମୁଁ କଳ କିଣିଦବ, କେ ଚରିତ୍ରହୀନ ନୁହଁ, କେବଳ ତମରି ପାଇଁ ମୋ ସୌଭାଗ୍ୟ ଆଜି ଆଖି ହରେଇଛନ୍ତି। ମୋ ଯୋଗୁଁ ହଁ, ସେଦିନ ଯଦି ତମେ ମତେ ନିୟମ ନ ଦେଇଥାନ୍ତ ନା ମୋ ସୌଭାଗ୍ୟ ଘର ଛାଡି ଯାଇଥାନ୍ତା, ନା ସେ ଆଖି ହରେଇଥାନ୍ତା। ଦୁଇଟା ହରେଇଛି ଦୁଃଖ ନାହିଁ ମୋ ବଡ ଠାକୁର ବୁଝୁଛନ୍ତି ମୁଁ ଆଜି ବହୁତ ଖୁସି ଆରେ ତୁମମାନଙ୍କ ଖୁସିରେ ମୁଁ ଖୁସି ଭଗବାନ କାହିଁକି ଆମ ଠାରୁ ସବୁ ହସ ଖୁସି ଛଡ଼େଇ ନେଲେ ହେ ଈଶ୍ୱର କାହିଁକି ଏତେ ଧାଉ ସାଧୁଛ ମୁଁ ଆଉ ସହିପାରୁନି ମତେ ମାରି ଦିଅ ଠାକୁର ତମେ କାହିଁକି ମନ ଦୁଃଖ କରୁଛ? ମୋ ସୌଭାଗ୍ୟ ମୋ ପାଖକୁ ଫେରି ଆସିଛି। ଏଇଟା ତ ହଉଛି ମୋ ପାଇଁ ଗର୍ବ, ମୋର ଆଉ କିଛି ଲୋଡ଼ା ନାହିଁ। ମୁଁ ପଛେ ଯାଇ ଭିକ ମାଗିବି, ହେଲେ ମୋ ସୌଭାଗ୍ୟକୁ ମୋ ପାଖରୁ କୁଆଡ଼େ ଛାଡ଼ିବିନି। ଭାଉଜ ସୌଭାଗ୍ୟ ଆମ ଦି ଜଣଙ୍କୁ ନେଇ ତମେ କେତେ ସ୍ୱପ୍ନ ଦେଖିଥିଲ କେତେ ହସ ଖୁସିରେ ଆମର ଏଇ ଛୋଟିଆ
ଭାଇ ଆମ ସହିତ ମୃତ୍ୟୁ ମୃତ୍ୟୁ ପ୍ରବଣରେ ଦୋହଲ ଥିଲା କେଜାଣି କାହାର ନଜର ଲାଗିଗଲା ହଠାତ୍ ମହାବାତ୍ୟାର ଭଉଁରୀ ଭିତରେ କେତେ ଦୂରକୁ ଆମେ ଚାଲିଗଲୁ ବଣ ନିଶ୍ୱାସୀ ହୋଇ ସୁଖ ଟିକେ ସାଉଁଟୁ ସାଉଁଟୁ ଅଣ୍ଟିରେ ଅଣ୍ଟିଏ ଦୁଃଖ ହେଇଗଲା କାହିଁକି ଜାଣିଛୁ ଭାଇ କାହିଁକି ଜାଣିଛ ଭାଉଜ କାହିଁକି ନା ଏଠି ପରା ଆମ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ ঘরে কেই নাতি আলো কুকুমারা तबे बार-बार मला का सत्य भी तुम्हें काहे गेट गया तू कहीदेलु मु मानिगली आलो कंडीशन कथाटा कोन जानिनु प्रति मासरे टंका दबु बुली परा राजी हेइथिलु ए मासर टंकाटा काई कोन कोटिपति सोनी को पाइला परे सब भूली गलु शंकराटाको पूरा भूली गलु अच्छा मनुष्य दियो कोजी हर दे ये कोजी सेगा नहीं ए मासर खर्चटा चले दो आरो सुखसा के बोली देखो भले भले कोचे चली जाओ शंकर किके नखन फूल तेरा तेरा रूपटा देखिছিল तेरा रूपटा टिके देखो देखो যদি কে দেখো তাহলে অবশ্যই আমাকে চিন্তা করতে দাও কেহি দেখিবে নিলো কেহি নাহাନ୍ତି পুরাটা শুনি হ্যালো কହୁଛି পরা কହୁଛି পরা সত্যি হ্যালো স্যার আরে যাও কোজি নাই দবু জোর জবরদস্ত করে এই বেশি পাটি কথা ফুপ্পা মারি
तो कुकुम मारन ए सोला बुढ़ाटा सबू जानी सारला ए बुढ़ाटा को इंजेक्शन टा देई पक्कोरा समुद्र भाई ଆମ ରାସ୍ତା ସଫା ହଲୋ ନେ ତୁ ଅଲବତ ପାରିବୁ ଆଲୋ ଏଇଟା ହଉଛି ପାଚିଲା ତାଳ କେତେ ଦିନ ବଞ୍ଚିବ କିଏ କହିବ ତେଣୁ ତା ଆଗରୁ ୟା ଧାନ୍ଦ ବଜେଇ ଦବା ହେଲେ ତୁ ମୋ ଅଙ୍କଟାକୁ ଉଲ୍ଟା କଷୁଛୁ ଅନାନି ମୁଁ ସିଧା କଷି ଜାଣିବି କେତେ କହିବି ସମ୍ପତ୍ତି ପାଇବ ନାହିଁ ସବୁ ସମ୍ପତ୍ତି କାଢା ନାଳୁଳି କରିସାରିଛି ଗାଡ଼ି ଓଳିବେ ତାହେଲେ ଆମେ ଭାଇ ଭଉଣୀଙ୍କର ଦରକାର ନୁହଁ ବାବୁ ନିଅ ସେ ଇଞ୍ଜେକ୍ସନଟା আরে তোর পরে বাপুকে ইঞ্জেকশন দেবো ମୁଁ ଅହଙ୍କାର ଇତିହାସର ଅଜାତ ଶତ୍ରୁ ଠାରୁ ଆହୁରି ଭୟଙ୍କର ଏଇଟା ବଞ୍ଚିକି ଆଉ କିଛି ଲାଭ ନାହିଁ ଏଇଟାକୁ ମାରିଦେଲେ ସବୁ ସମ୍ପତ୍ତି ମୋ ନାଁରେ ଧର ଏଇଟା ଶଙ୍କର ଲକ୍ଷଣ ଫୁଲ ବତେରା କଣ ହେଲା ପୁରା ହାତ ଉଠାଇଲେ ଖାଲି ହାତଟା ଉଠେଇଛି ଯଦି ବେଶୀ ହାଲା କରିବୁ ତାହେଲେ ତୋ ଉପରେ ଜୁତାଟା ବି ଉଠେଇବି ବଳଦା ଏ ବଳଦା ପଳେଇ ଚାଲେ ପଳେଇ ଚା ବଦଲାକିଆ ତମେ କୁଆଡେ ଯାଉଛ ଏ ସବୁ ନାଟର ମୂଳ ତମେ ମାଲୋ ମୁଁ ପୁରା ସମ୍ପର୍କରେ ତ ମାମୁଁ ଶ୍ୱଶୁର ଜାଣିଛି ତମେ ସମ୍ପର୍କରେ ମୋର ମାମୁଁ ଶ୍ୱଶୁର ହବ ହେଲେ କଣ କରିବି ଏ ହାତଟା ମୋର କୁଣ୍ଡେଇ ହେଲାଣି ନାଇଁ ମୁଣ୍ଡିଆ ଦିଟା ନଥ ହେଲେ ମତେ ପାପ ହବ ନା ପାପ ହବ ଆରେ ଭାଇ ତୁ ଏମିତି ଦେଖିଛୁ ଅଥର ସେମାନଙ୍କୁ ମିଟୁଛି ଏଇ ବେଶୀ ପାଟି କରୁଛୁ ଏ ଜୋତା ଦେଖିଛୁ ଆଗ ତତେ ସେଠି ତୋ ମୁହଁ ବନ୍ଦ କରିଦେବି ମୁଁ ଅହଙ୍କାର ନିଆଁରେ ଜାଳି ପୋଡ଼ି ବାଉଁଶ କରିଦେବି ଏ ବଳଦା ତାକୁ କିଛି କହନା ରେ ଭରସା ନାହିଁ ସେ ରାଣ୍ଡି ଝିଅକୁ ଚପୁତାରେ ମାରିଛି ଜୁତାରେ ମାରିବ ପଳେଇ ଚାଲେ ତୋ
तो मोह तू कौन क्षमा करिबुनी अरे काना मते तो क्षमा कर दे रे तो मोह तू क्षमा तो कोण मो झुलना तो बड़ तो मो पाई जगन्नाथ नेत मार ममता कौन जानी नी तोरी स्नेह आदि आज मु बड़ हो दिने कहूली ना मु माँ यशोदा माँ सामत माँ कौन जानी माँ सृष्टि माँ धरित्री माँ सर्वस्वा तू आमको क्षमा करदे लो बो तू आमको क्षमा करदे आखिर आखिर छाती छाती हेले से कोन माँ है ता पिला मनु की वो भी सकती है अरे सुनो तब एक जब भी करो वो बंदा पड़ा तो नहीं आ सची एक जब भी akan ama भाषा शिखाइबो आमे संस्कार शिखाइबो ओ तमे ताले सेई बड़ भालुर भौणी काणी बिराड़ी संत थाई कथाबार्ता कर नकले कौन करिबो भो ए भाई पन्या मन इच्छा पीठ ओ ए चुप तम बड़े उद्धत बुझिबल बहु डाके को मते खराब लागुची अरे बहु आनिबो तो एमिति जे तम भाई बड़ उद्धत भाई बड़ को चत्तारे मारी शासन करिवो ए पाटी एकदम चुप कथा पचारी पिता घर जीवो आउ अयोध्या मने न करिवो संजय कथाबार्ता न कले ए घर तम मानकर स्थान नाही ए घर तम मानकर राजनीति चलिबनी औथ जमीर सीमा परिश्रम पास कर गले ए चुत्तार मुंह पेटे पूरा बंका कर देबे मो कन्या अवन्य प्रति कोना स्व आज का सामना बसे सेटा को श्वास परित्य स्मार्ट
ଷଣ୍ଢଟା ତ କହିଲା ବିଦା କରିଦେବି ବୋଉ କାହ୍ନା ଆମେ ଏଥର ଆସୁଛୁ ଲୋ ବୋଉ କୁଆଡେ ଯିବୁ ରେ କାହ୍ନା ଆରେ ତମେ ନିଜର ଘର ଛାଡି ଚାଲିଗଲେ ତୋ ମାଟା ଅଧୁଣି ହେଇଛି ପରେ କୁଆଡେ ଯିବୁ ତୁ ନାଇଁ ଲୋ ବୋଉ ଏ ଘରେ ରହିବାର ଯୋଗ୍ୟତା ମୋ ପାଖରେ ନାହିଁ ଆମେ ଯୋଉ ରାସ୍ତା କଡ଼ରୁ ଆସିଥିଲୁ ସେଇ ରାସ୍ତା କଡ଼କୁ ଚାଲିଯିବୁ କାହ୍ନା ନାଇଁ ରେ କାହ୍ନା ତୁ କୋଉ ରାସ୍ତା କଡ଼ର ଭିକାରୀ ନୁହେଁ ତୁ ହଉଛୁ ମୋ କୁକୁମର ପୁଅ ଭାଇ ହଁ ସମ୍ପତ୍ତି ମତେ ଏତେ ପାଗଳ କରିଦେଲା ଯେ ମୁଁ ମୋ ଭଉଣୀର ଭବିଷ୍ୟତ ତାକୁ ବର୍ବାଦ କରିଦେଲି ସେଦିନର ଘଟଣା କୁକୁମକୁ ମୋର 16 ବର୍ଷ ହୋଇଥାଏ କଲେଜରେ ପାଠ ପଢୁ ପଢୁ ବଡ଼ ଲୋକ ପୁଅ ସତେ ଦେଖା ହଉ ପ୍ରେମ ସମ୍ପର୍କଟା ଏତେ ନିବିଡ଼ ହୋଇଗଲା ଯେ ସେଥିରେ ଯେ କାହ୍ନାର ଜନ୍ମ ବଡ଼ ଲୋକ ପୁଅ ଠକି ଦେଇ ଚାଲିଗଲା ଏପଟେ କୁକୁମ ଛୁଆଟାକୁ ନଷ୍ଟ କରିବାକୁ ନାରାଜ କ'ଣ କରିବି ନ କରିବି କିଛି ବୁଝିପାରୁନପାରେ ପଡ଼ିଥାଏ ମେଡିକାଲରେ କୁକୁମ ମଲା ଛୁଆଟାକୁ ଶୁଆଇ ଦେଇ କାହ୍ନାକୁ ଧରି ମୁଁ ଆସୁଥାଏ ବାଟରେ ମୋ ସହିତ ଦେଖା ହେଲା ଆଉ ସେ ପିଲାଟାକୁ ମୁଁ ଲାଳନ ପାଳନ କରିପାରିଲି ସତ ସେ ପିଲାଟା ଆଉ କେହି ନୁହେଁ ସେଇ ପିଲାଟା ହଉଛି ଏଇ କାହ୍ନା अरे कान्हा अरे तू ମୋ ଜନ୍ମ କଲା ପରେ अरे ଧନ अरे ମୋ କୋଳକୁ ଥରେ अरे ମୁଁ ତୋ ପାଇଁ ସାରା ଜୀବନ ଅଭିଆଡ଼େ ରହିବା ପାଇଁ ଚାହୁଁଥିଲି ହେଲେ ମୋ ଭାଇ ଅନିତା ସତେ ଦଶମଧରାଇକୁ ବାହା କରିଦେଲେ अरे ଧନ ତୁ ମୋରି ପରେ अरे ଆରେ ଧନ ଭଲ ପାଏ ମାନେ ପୁରା ଫୁଲ ଭଲ ପାଏ ନା अच्छा सत्य गल्ली तब रोमांच करे ना जति के मजा ना आउ से नॉनसेंस से तो मन कथा के बुझी ना मन पसंद जिनिस सारी के এই ডালি এতটুকু তোমার জানা দরকার ଶଙ୍କର ଆଣିଲ सत को डाले ସେମାନଙ୍କ ସାଙ୍ଗରେ କିଛି ଆବଶ୍ୟକତା ନାହିଁ ଟିକେ ରୋମାନ୍ସ ହେଇଯିବ
ତୁ ତ ସ୍ତ୍ରୀ ପୁରା ଚନ୍ଦ୍ର ଛାଣା ଆଉ ଗୋଟେ ଅଦରକାରୀ ବସ୍ତୁ ଆଉ ମୋର ତ ଦରକାର ଶଙ୍କର ବାବୁ। ତମରି ଯୋଗୁ ମୋ ଭାଇମାନଙ୍କୁ ମୁଁ ମାଡ଼ ମାରିଲେ ହେଲେ ପାଲଟି ଗଲି ଗୋଟେ ଅଦରକାରୀ ମାନଚିତ୍ର। ସେଇଥିପାଇଁ ମୁଁ ତ ଭାଇମାନଙ୍କୁ ଅଲଗା କରିଦେଇଛି କାହିଁକି ନା ତୁ ସମସ୍ତଙ୍କ ପାଇଁ ଗୋଟେ ଅଦରକାରୀ ହେଇଯାଇଛୁ ଅଦରକାରୀ। ହଁ ମୁଁ ଅଦରକାରୀ ହେଇଯାଇଛି। ମୁଁ ଯିବି ମୋ ଭାଇମାନଙ୍କ ପାଖକୁ ଯିବି ମୋ ଭୁଲର ମୁଁ ପ୍ରାଶ୍ଚିତ କରିବି। ଏ ନାରୀ ମାୟାରେ ଅଧ ହୋଇ ମୋ ଭାଇମାନଙ୍କୁ ମୁଁ ମାଡ଼ ମାରିଲି। ମୁଁ ଯିବି ମୋ ଭାଇମାନଙ୍କୁ ଭୁଲ ମାଗିବି ହେଲେ ମୁଁ ତ ଛାଡ଼ିବିନି। ଅତି ଯିବି ଶେଷ କରିଦେବେ। ଫଟାଇ ଦେ ସିଦ୍ଧାନ୍ତ ପେଟ କରି ଦଉ। ଶୁଣ ମୋର ଶଙ୍କର तुम सुंदरिया जोता टाको टिके खोलो अच्छा ना पुलिस से କିଛି ଆବଶ୍ୟକତା ନାହିଁ। ଆସ ଆମେ ଟିକେ ରୋମାଞ୍ଚ କରିବା ସେଇ ସାପୁଆ ଡ୍ୟାମ୍। ଏ ସମାଜର ଲୋକମାନେ ସମସ୍ତେ ଦେଖ ନାରୀ ମାୟାରେ ଅଧ ହୋଇ ମୋ ଭାଇମାନଙ୍କୁ ମାଡ଼ ମାରିଲେ କାହିଁକି ନା ଏଠି ସୁଖ ନିରନ୍ତକୁ ଦୁଃଖ नमस्ते नमस्ते लक्ष्मी नमस्ते कमला बढ़िया जी खुशी पूजा ଏଇଠି ଅନେଇଲ ତମର କଣ ଇଚ୍ଛା ହଉଛି ସିଲେକ୍ସନ କାହାର ମୋ ପୁଅରଟି ବାପା ଭୋଗ ନିଅନ୍ତୁ ବାପା। ଦେ ମତେ ତୋ ଶ୍ୱଶୁର ବୁଢାକୁ ଭଲ ଲାଗିଲେ ଭୋଗ ମେଞ୍ଚାଇ ଦେଲୁ ଖାଇଦେଇକି ପେଟ ପୁରିଯାଉ ତାଙ୍କର ପଞ୍ଚାମୃତଟା ଦିଅ। ତମେ ବି ଭୋଗ ନିଅ। चलो नु मिश्रा उठाओ। अरे वाह बहुत नुहे घर ଝିଅ କେମିତି ତମ ସୁଖିନି ମୁଁ ସେଇ କଥା ଭାବୁଛି। ଭଗବାନଙ୍କ ଅପାର କରୁଣା ଆପଣ ସୁସ୍ଥ ହେଇଯାଇଛନ୍ତି ବାପା। ସେଇ ଭଗବାନଙ୍କୁ ଆପଣ ଧନ୍ୟବାଦ ଦିଅନ୍ତୁ। ମୋର ଆଉ ଗୋଟିଏ ମା
ଏ ଘରକୁ ନାତିଟି ଆସିଲେ ସାରା ଜୀବନ ମୁଁ ଶୁଣିଲି। କଟେଇ ଯାଇଥିଲି କଣ ନାତି ଏ ମୋର ନାତୁଣୀ ଦରକାର ଏ ମୋର ନାତି ହବ କହିଲି ପରା ମୋର ନାତୁଣୀ ମୋର ନାତି ହବ ଆରେ ମୋର ନାତୁଣୀ ଆରେ ମୋର ନାତି ହବ ମୋର ନାତୁଣୀ ଆରେ ମୋର ନାତି ହବ ନା ମୋର ନାତି ହବ ନା ନା अरे बाप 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 ଆମ ଭାଇ ଭଉଣୀ ଦେହରେ ନିଆଁ ଲଗେଇ ତମେ ଏଠି ଖୁସିର ଆସର ଜମେଇଛ ଛୁଆ ଛାଡ଼ିବିନି ସମସ୍ତଙ୍କୁ ମାରିଦେବି ମାରିଦେବି ସମସ୍ତଙ୍କୁ। ଆରେ ଏ କଣ ହଉଛି ତୁ କଣ ପାଗଳ ହେଇଗଲୁ ନା କଣ ହଁ ମୁଁ ପାଗଳ ହେଇଯାଇଛି ମତେ ତମେ ମାନେ ସବୁ ପାଗଳ କରିଦେଇଛ ମୋର ଟଙ୍କା ଦରକାର ଟଙ୍କା କଣ ହଉଛି ଆଗ କାହାକୁ ମାରିବି ଏଇ ଏଇଟାକୁ ଆଗ ମାରିଲେ ସବୁ ସମସ୍ତ ଏଇଟା ନା ନା ଏଇଟାକୁ ଭାଇ ସାଉଣ୍ଡ ଦିଅ ପୁରାକୁ ମାରିଲେ ସମ୍ପତ୍ତି ମୋର ଏଇ ସୋୟା ପୁରା ଅସଲ ସୋୟାକୁ ମାରିଦେବି ବାପା ଆପଣ ଏଇ କଣ କଲେ ବାପା ଆଇନକୁ ହାତକୁ ନେଇଗଲେ You are under arrest. ନାଇଁ ଭାଇ ନାଇଁ ତୁ ସେମିତି କରିବାଇ ଏଇ ଭାଇ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତତେ ରାକ୍ଷୀ ବାନ୍ଧେ ତୁ ତା ବଦଳରେ ମତେ ପାଉଣା ଦଉ ହେଲେ ମୁଁ ତତେ ସେ ପାଉଣାକୁ ଏକାବେଳେ ଦବା ପାଇଁ କହିଥିଲି ନା ହେ ଭାଇ ଆଜି ସେଇ ବାକି ପାଉଣା ବଦଳରେ ମୁଁ ମୋ ଶ୍ୱଶୁରଙ୍କୁ କାନେ ପତେଇ ତତେ ଭିକ ମାଗୁଛି ତୁ ମୋ ଶ୍ୱଶୁରଙ୍କୁ ଛାଡ଼ିଦେ ଭାଇ ଛାଡ଼ି ठीक है तो ससुर को अरेस्ट करेंगे थोड़ा जोर बेपार कर दो तो इनकाउंटर कर आम समस्त टारगेट ବହୁତ ଡାଲି କଥା କଣ କି ମୁଁ ତମ ପିଲା ମାକୁ କହୁଛି ଏବେ କଣ କରିବ ଅପରେସନ କରିଦଉନୁ ସମିତାଙ୍କୁ ଛାଡ଼ିଲି ତମେ ମତେ ମ୍ୟାରେଜ କର ଆଜି ସ୍ୱାମୀର ହେଲାନି ସେ କଣ ଏ ଶଙ୍କର ତା ଛଡା ତୋ ଭଳି ସେକେଣ୍ଡ ହ୍ୟାଣ୍ଡ ମାଲ ପେ ଶଙ୍କର ହବ ତମେ ମତେ ଗ୍ରହଣ କରିବନି ଆଲୋ ମୁଁ ତତେ କାହିଁକି ଭାଇ ଶୁଣିଲି ଆଲୋ ତୋ ଭଳିଆ ଗୋଟେ ଏଇ 3 ନମ୍ବର କିଏ ଶଙ୍କର ବାବୁ ଓ କନ୍ୟା କନ୍ୟା କନ୍ୟା
ଶଙ୍କର ଶଙ୍କର ଟିକେ ଲକ୍ଷ୍ମଣ କୁଲ ଭାତ Oh my God! It's order karo. ଆରେ ଆମେ ସମସ୍ତେ ଅଛେ ସୁମିତ୍ରୀଟା କେମିତି ସେଠାରେ ଦିନ କାଟୁଥିବ ଭାଇ ଭାଇ ମୋର ଭୁଲ ହେଇଯାଇଛି ଭାଇ ମୋର ଭୁଲ ହେଇଯାଇଛି ଭାଉଜ ମୋର ଭୁଲ ହେଇଯାଇଛି ମତେ ତମେ କ୍ଷମା କରିଦେବ ଭାଉଜ ମତେ ତମେ କ୍ଷମା କରିଦେବ अरे पागला तमे दी जन पर आउछ मो पुआ माँ बापा कण किए अभिशाप दे पारती ଭାଇ ଭାଇ ବନ୍ଦ ହେଇଯାଇଛି ଭାଇ ସବୁ ମୋରି ଯୁଗ ହେଇଗଲା ରେ ସବୁ ମୋରି ଯୁଗ ହେଇଗଲା ନାରୀ ମାୟାରେ ଅନ୍ଧ ହୋଇ ମୋ ଆଖିରେ ଅନ୍ଧ ପୁଟୁଳି ବନ୍ଧା ଦିଆଗଲା ମୋର ଭୁଲ ହେଇଯାଇଛି ଭାଇ ମୋର ଭୁଲ ହେଇଯାଇଛି ଆଜି ମୁଁ ବହୁତ ଖୁସିରେ ଆଜି ମୋ ସଂସାରକୁ ମୁଁ ଫେରି ପାଇଛି ସୁମିତ୍ରା ବାବୁ ଆପଣଙ୍କ ସ୍ତ୍ରୀ ବନିଆକୁ ଶଙ୍କର ମାରି ଯାଇଛି ଶଙ୍କର ଆପଣଙ୍କ ପରିବାରକୁ ବରବାଦ କରିଛି ସେଇ ଶଙ୍କରା ଶଙ୍କରା ଚାଲନ୍ତୁ ପୋଲିସ ବାବୁ ତାଙ୍କୁ ଖୁସି ବାହାର କରିବା ଚାଲନ୍ତୁ ଆସନ୍ତୁ ମନ୍ଦିର ଯାଉଥିଲୁ ଶହେ ମାନସିକ କରିବା ହ୍ୟାଲୋ ଏଇ ସୁଲକ୍ଷଣୀ ହବା ପାଇଁ ହ୍ୟାଲୋ ସମସ୍ତଙ୍କୁ ଖୁପିଲି ହେଲେ ତତେ ମୁଁ ଟେଷ୍ଟ କରିପାରିବି ତତେ ମୁଁ ଛାଡ଼ିବି ସାପୁଆ ଡ୍ୟାମରେ ମଜା ନେବି ଛଡ଼ା ସମସ୍ତଙ୍କୁ ଖାଇସାରିଲା ପରେ ଆଉ ତୁ କାହିଁ ବାକି ସବୁ ହିରୋ ସକାଳ ପାଇଲେ ମୁଁ ଶଳା ହେଇଗଲି ଆଉ ତିଷ୍ଠି ହଉନି ଶେଷ ଦିନ ଆସିଗଲା ତୁ ମରିବୁରେ ଶଳା ତୁ ବି ମରିବୁ ଭଲ ହେଲା ଆସିଲୁ ଶଙ୍କରା ତତେ ଶଳାକୁ ଛାଡ଼ିବିନି ମୋ ସ୍ତ୍ରୀକି ମାରିଛୁ ମାନେ ତତେ ଶଳାକୁ ଛାଡ଼ିବିନି ଆସୁନା କୁଆଡ଼େ ମୁଁ ହେଲି ଖଲ୍ଲାୟ ତୁ ବି ବଞ୍ଚିଛୁ ତୋର ଶଳା ବୁଢ଼ା ତୁ ବଞ୍ଚିଛୁ ତୁ ମୁଁ ଆଗରେ ଟିକେଟ କାଟିଛି ହରାମଜାଦା ତୋରି ପାଇଁ ମୋ ପରିବାର ନଷ୍ଟ ହୋଇଗଲା ଶଳା ତୁ ସେଇ ମୁଢ଼ି ଖିଆଟି ଶଳା ସବୁ ବଞ୍ଚିଛ ଶଙ୍କରା ଖାଲି କହୁଛି ଓ କରିବ
ଆଗ ତୋତେ ମାଗିବି ତୋଠି ଆରମ୍ଭ ତୋଠି ଶେଷ ତୋତେ ତୋର ସାରା ସମ୍ପତ୍ତି ତୁ ସାରା ହଉଛୁ ଏ ବୁଢ଼ାର ସବୁ ସମ୍ପତ୍ତିର ମାଲିକ ତୋତେ এই তো ভয়টা আজ মরি বলো তুই রান্ত তুই সরা ভূমিକୁ ବାହାରିଲୁ ଉପଭୋଗ କରିଲୁ ତାକୁ ବି ମାରିଲି ତତେ ମାରିଦେଲେ ସବୁ ଶେଷ ନାଇଁ ନାଇଁ Hello? Goita suara. Hote, goita sauna kemiti lagu. Mana? Sampora. आज मो परिवार को एकाठी देखी मु बहुत खुशी भाई आगु उठ ए दुनिया रे केही कहिबेनी सुख नियत को दुख अंतिए तो सोनो थई की हुई दोसी बिचारो साहिबी की पाए फासी